অর্থাৎ আমি মানে যে স্বর্গর কথা কহু ঠাকুরজি কହୁଛନ୍ତି সেভাবে ভাবে স্বর্গ কিছু নথায় বরং কর্মময় জীবନରେ ଆମେ ହିଁ ସ୍ୱର୍ଗ ଏବଂ ନର୍କ ତିଆରି କରୁ କିନ୍ତୁ ଯେଉଁ ସ୍ୱର୍ଗର କଥା କୁହାଯାଏ ସେ ସ୍ୱର୍ଗ ସୃଷ୍ଟି ବା ତିଆରି କରାଯାଇପାରେ ଯଦି ଜଣେ ଜୀବନରେ ପରମ ପିତାଙ୍କୁ ଗ୍ରହଣ କରି ତାଙ୍କ ମାଫିକ ହେବାକୁ ଚେଷ୍ଟା କରେ ସରମାଇଜ୍ ହେଭେନ୍ ଥ୍ରୋ ଖ୍ରାଇଷ୍ଟ ସରମାଇଜ୍ ଅର୍ଥାତ୍ କିଛି ଜିନିଷ ଯାହା ଆମକୁ ଜଣା ନାହିଁ ଏଭିଡେନ୍ସ ନାହିଁ ତଥାପି ଆମେ ମାନିକି ଚାଲୁ ତେଣୁ ସେଥିପାଇଁ ଠାକୁରଜୀଙ୍କୁ ଜୀବନରେ ଗ୍ରହଣ କରି ଚାଲିବାର କଥା କୁହାଯାଏ ସେଥିପାଇଁ ସତ୍ତାମାନଙ୍କର ସଙ୍ଗ କରିବାର କଥା କୁହାଯାଏ ସେଥିପାଇଁ ସତ୍ୟଙ୍କ ସହିତ ସଙ୍ଗତ ହୋଇ ଚାଲିବାର କଥା କୁହାଯାଏ ଆପଣମାନେ ସମସ୍ତେ ଦୀର୍ଘ ଏତେ ସମୟ ଧରି ଯେ ଠାକୁରଜୀଙ୍କ କଥା ଶୁଣି ଆସୁଛନ୍ତି ତେଣୁ ମୁଁ କେବଳ ମୋର ଛୋଟ ଛୋଟ ଟିପ୍ପଣୀ ରଖିବି ମାତ୍ର ଠାକୁରଜୀଙ୍କୁ ଯେ ଜୀବନରେ ଗ୍ରହଣ କଲା ପରେ ବୁଝିବାକୁ ମିଳେ ଜୀବନରେ ଆଇଡିଆଲଙ୍କର ଆବଶ୍ୟକତା କ'ଣ ଛାତ୍ର ଜୀବନରେ ଗୋଟେ ଛାତ୍ର ଯେତେବେଳେ କୌଣସି ସବଜେକ୍ଟକୁ ନେଇକି ଭଲ ଭାବରେ ବୁଝିପାରେ ନା ସେ ବ୍ୟକ୍ତିଗତ ଭାବେ ସେପାରେଟ ଟ୍ୟୁସନ ନିଏ କାରଣ ସେ ସବଜେକ୍ଟକୁ ନେଇକି ଟିକେ ବେଟର ହବ ଜୀବନର ସବଜେକ୍ଟରେ ଯେତେବେଳେ ମଣିଷ ଟିକେ ବୁଝିପାରେ ନା ସେପାରେଟ ଟ୍ୟୁସନ ହେବା ପାଇଁ ସତ୍ସଙ୍ଗକୁ ଆସେ ଏବଂ ସେଥି ଭିତରେ ଦେଇକି ସତ୍ସଙ୍ଗ ସେଥି ଭିତରେ ଦେଇକି ସତ୍ତାମାନଙ୍କର ସଙ୍ଗ ସତ୍ୟଙ୍କ ସହିତ ସଙ୍ଗତି ନେଇ ଚାଲିବାର ସଙ୍ଗ ଏବଂ ପରମପିତାଙ୍କୁ ଜୀବନରେ ଉପଭୋଗ କରିବାର ଏକ ନୂତନ ଶୈଳୀ ଏବଂ ସେଥିପାଇଁ ତ କୁହାଯାଏ ଜୀବନରେ ଆଇଡିଆଲ ଏଥିପାଇଁ ଆବଶ୍ୟକ ପଡ଼ନ୍ତି କାରଣ ଜୀବନରେ ଆଇଡିଆଲକୁ ଗ୍ରହଣ କରିବା ଭିତରେ ଦେଇ ମଣିଷ ଜୀବନରେ ଆଇଡିଆ ଆସେ ପରମପିତାଙ୍କ ଜୀବନରେ ଗ୍ରହଣ କରିବା ଭିତରେ ଦେଇ ଶିଖିବାକୁ ମିଳିଲା ଯେ ଧର୍ମ ଅର୍ଥାତ୍ ବଞ୍ଚିବା ବଢ଼ିବାର କଥା ଜୀବନର ପ୍ରତ୍ୟେକଟି କର୍ମ ଭିତରେ ଦେଇ ଧର୍ମକୁ ଫୁଟେଇ ତୋଳିବାର କଥା ସତ୍ୟ ଅର୍ଥାତ୍ ତାହା ଯାହା ମୋର ବଞ୍ଚିବା ବଢ଼ିବାର କଥା କୁହେ ଆଜି ସେ ସମସ୍ତ ଜିନିଷ ଯାହା ଭିତରେ ଦେଇ ମୁଁ ପରମ ପିତାଙ୍କ ସହିତ ଯୁକ୍ତ ହେବାର ସୁଯୋଗ ପାଉଛି ସେ ସମସ୍ତ କିଛି ଜିନିଷ ମୋ ପାଇଁ ସତ୍ କିନ୍ତୁ ଆଜି ସେ ସମସ୍ତ ଜିନିଷ ଯାହା ଆଜି ପରମ ପିତାଙ୍କ ସହିତ ମୋତେ ଯୁକ୍ତ କରିବାରେ ଦୂରେଇ ଦେଉଛି ସେ ସବୁ ମୋ ପାଇଁ ସତ୍ ହୋଇ ମଧ୍ୟ ସତ୍ ହୋଇପାରେ ଜୀବନରେ ତ୍ୟାଗର କଥା ଯେତେବେଳେ ଆସେ ପରମ ପିତାଙ୍କୁ ଜୀବନରେ ଗ୍ରହଣ କରିବା ଭିତରେ ଦେଇ ବୁଝିବାକୁ ହୁଏ ଯେ ସମସ୍ତ କିଛିର ଅଧିକାର ହୋଇ ମଧ୍ୟ ଯଦି ଜୀବନରେ ମଣିଷ ସେ ସବୁକୁ ତ୍ୟାଗ କରିପାରେ ବହୁ ଗୁଣର ଅଧିକାର ହୋଇ ମଧ୍ୟ ଯଦି ସେ ଜୀବନରେ କେବଳ ପ୍ରିୟ ପରମକୁ ଧରି ଚାଲିପାରେ ତାହେଲେ ବାସ୍ତବରେ ସେ ଜଣେ ତ୍ୟାଗୀ ଯୋଗୀ ଅର୍ଥାତ୍ ଯେ ଯୋଗ କରେ ତାହା ନୁହେଁ ବରଂ ଯେ ପରମ ପିତାଙ୍କ ସହିତ ଯୋଗଯୁକ୍ତ ସେ ଯେ ଯୋଗୀ ଏ ଯେ ତ୍ୟାଗୀର କଥା ଏ ଯେ ଯୋଗୀର କଥା ପ୍ରିୟ ପରମକୁ ଉପଭୋଗ କରିବାର କଥା ବୈରାଗ୍ୟ ଆସିବାର କଥା ଜୀବନରେ ତାଙ୍କୁ ଶ୍ରେଷ୍ଠ ରୂପେ ବର୍ଣ୍ଣନ କରି ଚାଲିବାର କଥା ଜୀବନରେ ବ୍ରହ୍ମଚାରୀ ହେବାର କଥା ଅର୍ଥାତ୍ ଅବିବାହିତ ରହିବା ନୁହେଁ ବରଂ ବ୍ରହ୍ମକୁ ଆଚରଣରେ ଫୁଟେଇ ତୋଳିବାର ଚେଷ୍ଟା କରିବାର କଥା ଏ ସମସ୍ତ ଜିନିଷ ପ୍ରିୟ ପରମକୁ ଜୀବନରେ ଗ୍ରହଣ କରିବା ଭିତରେ ଯାଇ ମିଳେ ତେଣୁ ସେଥିପାଇଁ ଠାକୁରଜୀ କୁହନ୍ତି ତ ମନକୁ ନିୟନ୍ତ୍ରଣ କରିବାର କଥା ମନକୁ ନେଇ ଅନେକ କଥା କୁହାଯାଏ ଏବଂ ସେଥିପାଇଁ ମୁଁ ବୁଝେ ଯେ ମନଟା କେବଳ ସତ୍ସଙ୍ଗକୁ ଆସିବା ଭିତରେ ଦେଇକି ହିଁ ନିୟନ୍ତ୍ରଣ ହୋଇପାରେ ଏବଂ ସେଥିପାଇଁ ତ ଠାକୁରଜୀ କୁହନ୍ତି ସତ୍ସଙ୍ଗ ଯାଉଛ ଭଲ କଥା କିନ୍ତୁ ସତ୍ସଙ୍ଗ ଆସିବା ଭିତରେ ଦେଇ ସତସଙ୍ଗ ହେଉଛି ତ ସେଥିପାଇଁ ସମସ୍ତ ଜିନିଷକୁ ଯାଇ ମଣିଷ ଯେତେବେଳେ ନିଜେ ସେଲ୍ଫ ଆନାଲିସିସ୍ କରେ ସେତେବେଳେ ବୁଝିପାରେ ଦ ଟ୍ରୁ ମିନିଂ ଅଫ୍ ଯଜନ ଯାଜନ ଇଷ୍ଟବୃତ୍ତି ସୁସ୍ଥୟନୀ ସଦାଚାର ନିଜର ଅସ୍ତିତ୍ୱକୁ ବୁଝିଲା ପରେ ନିଜ ଅସ୍ତିତ୍ୱର ବର୍ଦ୍ଧନର କଥା ଚିନ୍ତା କରିବା ଏବଂ ଏ ସମସ୍ତ ଜିନିଷ ମଣିଷ ଜୀବନରେ ସେତେବେଳେ ସଫଳ ହୋଇପାରେ ଯେତେବେଳେ ଜୀବନରେ ସେ ପ୍ରିୟ ପରମକୁ ଗ୍ରହଣ କରି ଚାଲେ ଏବଂ ସେଥିପାଇଁ ଆଜି ଜୀବନରେ ଯେ ପ୍ରିୟ ପରମ ପିତାଙ୍କୁ ମୁଁ ଗ୍ରହଣ କରିଛି ମନେ ମନେ ଏତେ ଆନନ୍ଦ ଯାହା କିଛି ସମୟ ପୂର୍ବରୁ କୋରସରେ ବୋଲା ଯାଉଥିଲା ପ୍ରଭୁ କେ ଚରଣ ବିନା ପ୍ରଭୁ କେ ଶରଣ ବିନା ମନୁଆ ରହି ବେହାଲ ହୋ ଆଜି ମନଟି ବେହାଲ ଏଥିପାଇଁ ହୋଇ ଉଠିଛି କାରଣ ମଣିଷ ଆଜି ପ୍ରଭୁଙ୍କ ଚରଣକୁ ଏବଂ ପ୍ରଭୁଙ୍କ ଶରଣକୁ ଛାଡ଼ିକି ଅନ୍ୟ ଅନେକ ଜିନିଷରେ ମନକୁ ନ୍ୟସ୍ତ କରିଛି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଖୁବ୍ ସୁନ୍ଦର ଭାବରେ ଗୋଟେ କଥା କୁହନ୍ତି ଆଜି ମଣିଷ ଜୀବନରେ ଏ ଯେ ଦୁଃଖ ଏ ଯେ ଦୁର୍ଦ୍ଦଶା ଏ ଯେ ଅଭାବ ଅନାଟନ ଏଥିପାଇଁ ଆସେନି ବରଂ ଏଥିପାଇଁ ଆସିଛି କାରଣ ମଣିଷ ଆଜି ତା ମନକୁ ଅନୁଚିତରେ ନ୍ୟସ୍ତ କରିଛି ମଣିଷ ଯେତେ ଦିନ ପର୍ଯ୍ୟନ୍ତ ତା ମନକୁ ଅନୁଚିତରେ ନ୍ୟସ୍ତ କରି ଚାଲିଥିବ ସେତେ ଦିନ ପର୍ଯ୍ୟନ୍ତ ତା ଜୀବନରେ ଏ ଦୁଃଖ ଦୁର୍ଦ୍ଦଶା ତେଣୁ ଦୁର୍ଦ୍ଦଶା ମାନେ ତାହା ଯେତେବେଳେ ମଣିଷ ଅନେକ ଜିନିଷ ଉପରେ ଆଜି ତାର ମନଟାକୁ ନିୟନ୍ତ୍ରଣ କରିପାରେ ନା ତେଣୁ ସେଥିପାଇଁ ମନର ନିୟନ୍ତ୍ରଣ କରିବାର କଥା ସେଲ୍ଫ ଆନାଲିସିସ୍ର କଥା ପ୍ରେମର କଥା ଭାଷାର କଥା ଏବଂ ଏ ସମସ୍ତ ଜିନିଷକୁ ଚରିତ୍ରରେ ଫୁଟେଇ ତୋଳିବାର କଥା ସେଥିପାଇଁ ଜୀବନରେ ଆଇଡିଆଲର ଆବଶ୍ୟକତା ଅନେକ ପ୍ରୋଗ୍ରାମ ଅଛି ଅନେକ କିଛି କହିବାର ଅଛି ଅନେକ ଜଣ ଅଛନ୍ତି କହିବେ ତେଣୁ କଥା ହେଉଛି ଜୀବନରେ ପରମ ପିତାଙ୍କୁ ଗ୍ରହଣ କରିବା ଯେଉଁ ସୌଭାଗ୍ୟ ମିଳେ
ଏବଂ ବୁଝିବାକୁ ହୁଏ ଏ ସମସ୍ତ ଜିନିଷ ଏଥିପାଇଁ ସମ୍ଭବ କାରଣ ତାଙ୍କର ଦୟା। କାରଣ କୀର୍ତ୍ତନରେ ପରା କୁହାଯାଏ ଯାଚି ଯା ଦେଇଛ ତାକୁ ଯୋଗ୍ୟ ନୁହେଁ ଅମାନ୍ୟ ମନ ମାଗିବାକୁ ଚାହେଁ। ବୁଝିଲେ অবিন্দাঙ্কর সে শ্রীহস্ত লিখিত ভজন যে বুঝিলা কেমন তুমি কি তোমার পরিচয় এই চলা বলা হাসি খেলা কিছুই মোদের মতো নয়। তোমার চিন্তা কেমন করে রাখবে আমাকে ঊর্ধ্বে ধরে আমি তো ভাই তেমন করে চলতে পারি না। তেণু তাঙ্কর যে ইচ্ছা মতে নেই ঊর্ধ্বরে বসিবা পাই কিন্তু মু তো ভাই সেমিতি করে চালি পারে না। ସେଥିପାଇଁ ଆଜି ଏଭଳି ଭାବେ এই ସ୍ତରରେ এই ଜାଗାରେ ଏଭଳି ଭାବରେ ମୁଁ ନିଜର ଜୀବନକୁ ଅତିବାହିତ କରୁଛି। ସେଥିପାଇଁ ଠାକୁରଜୀ କହୁଥିଲେ ମୋର ବାଲ୍ୟ ସହଚର ଅନନ୍ତ ମହାରାଜ ଏବଂ କିଶୋରୀ ମୋହନ ଯେଉଁଭଳି ଭାବରେ ମୋତେ ଭଲ ପାଆନ୍ତି ମୁଁ ଚାହେଁ ଆପଣମାନେ ମୋତେ ସେଇଭଳି ଭାବରେ ଭଲ ପାଆନ୍ତୁ। କାରଣ ସେମାନଙ୍କ ଭଲ ପାଇବାରେ କୌଣସି ପ୍ରତ୍ୟାଶା ନାହିଁ, ଅଭିଯୋଗ ନାହିଁ, ଅନୁଯୋଗ ନାହିଁ। ସେଲ୍ଫିସ୍ ବାଲା ଭଲ ପାଇବା ନୁହେଁ ବରଂ ସେଲ୍ଫଲେସ୍ ବାଲା ଭଲ ପାଇବା। ଏଭଳି ଏକ ଭଲ ପାଇବା ଯେଉଁଠି କେବଳ ପ୍ରେମ ହିଁ ଅଛି। ଭଲ ପାଇବା ମାନେ ତାହା ଯାହା କେବେ ସଂଜ୍ଞା ଭିତର ଦେଇ ଡେଫିନେସନ ଭିତର ଦେଇ ବୁଝା ଯାଇପାରେ ନା। ଇଫ୍ ୱି ଲଭ୍ ଦ ୱାର୍ଲ୍ଡ ଲଭ୍ ଆୱାର ଲଭ୍ ୱିଲ୍ ଟିଚ୍ ଅସ୍ ହାଉ ଟୁ ଲଭ୍। ପ୍ରେମ ଭିତର ଦେଇକି ମଣିଷ ବୁଝି ଯାଇପାରେ କିଭଳି ଭାବେ ପ୍ରେମ କରିବାକୁ ହୁଏ। ମାଙ୍କୁ କିଭଳି ଭାବରେ ଭଲ ପାଇବାର ହୁଏ ତାହା କୌଣସି ଇନଷ୍ଟିଚ୍ୟୁସନରେ ପାଠ ପଢ଼ା ଯାଏ ନା। କୌଣସି ଏଜୁକେସନାଲ ଇନଷ୍ଟିଚ୍ୟୁସନରେ କିଭଳି କୌଶଳ ଭିତର ଦେଇ କୌଣସି ପ୍ରୋସେସ ଭିତରେ ଦେଇ ଯେ ଭଲ ପାଇବାକୁ ହୁଏ ତାହା ଶିଖାଯାଏ ନା। କିନ୍ତୁ ଭଲ ପାଇବାର ପ୍ରୋସେସ ଭିତରେ ଦେଇ ମଣିଷ ବୁଝିପାରେ କିଭଳି ଭଲ ପାଇବାକୁ ହୁଏ। ଲକ୍ଷ୍ମୀ ମା ସେଥିପାଇଁ କୁହନ୍ତି ଯେ ଜ୍ଞାନ ଭିତରେ ଦେଇ ତାଙ୍କୁ ବୁଝିବାକୁ ଚେଷ୍ଟା କର ନା କିନ୍ତୁ ଭଲ ପାଇବା ଭିତରେ ଦେଇ ତାଙ୍କୁ ବୁଝିବାକୁ ଚେଷ୍ଟା କର। ଏବଂ ସେ ଭଲ ପାଇବାର ଉଦାହରଣ ଯଦି ଦେଖାଯାଏ ଭଲ ପାଇବା ମାନେ କେବଳ ଯେ ଭଲ ପାଇବା। ଠାକୁରଜୀ ଗୋଟେ ଜାଗାରେ କୁହନ୍ତି ମୁଁ ବୁଝେ ଟ୍ରୁ ଲଭ୍ ତାହା ଯାହା ଭଲ ପାଇବାର ପ୍ରୋସେସ ଭିତରେ ଦେଇ ସବୁକିଛି ଭଲ ଲାଗି ବସେ। ଯାହାକୁ ଆଜି ଯେଉଁ ଜିନିଷ ଗୁଡ଼ିକ ପସନ୍ଦ ନୁହେଁ ଯଦି ଭଲ ପାଇବାର ପ୍ରୋସେସ ଭିତରେ ଦେଇ ସେ ସମସ୍ତ ଜିନିଷ ପସନ୍ଦ ହୋଇଗଲା ବୁଝାଯାଏ ଯେ ପ୍ରକୃତରେ ଭଲ ପାଇବା ଆସିଛି। କାରଣ ଠାକୁରଜୀ କୁହନ୍ତି ଯେ ଯଦି ଏ ସମଗ୍ର ସଂସାର ପ୍ରିୟ ପରମଙ୍କର ଏବଂ ଯଦି ମଣିଷ ଭିତରେ ସେ ଭାବନା ଚେତନା ଟିକକୁ ଆସେ ଯେ ମଣିଷ ଆଜି ତାଙ୍କ ସହିତ ଯଦି ଯୁକ୍ତ ତାହେଲେ ଏ ସମସ୍ତ ସହିତ ସେ ଯୁକ୍ତ। ଠାକୁରଜୀଙ୍କ ଯେ ବାଣୀ ୟୁ ଆର୍ ଫର୍ ଦ ଲର୍ଡ ନଟ୍ ଫର୍ ଅଦର୍ସ ୟୁ ଆର୍ ଫର୍ ଦ ଲର୍ଡ ସୋ ଫର୍ ଅଦର୍ସ। ଆଉ କେତେ ଦିନ ପର୍ଯ୍ୟନ୍ତ ଯେ ୟୁ ଆର୍ ଫର୍ ଦ ଲର୍ଡ କୁହାଯାଉଥିବ ସମୟ ତ ଆସିଛି ଆଇ ଏମ୍ ଫର୍ ଦ ଲର୍ଡ କହିବା ପାଇଁ। ଏବଂ ଯଦି ମୁଁ ଆଜି ପ୍ରିୟ ପରମଙ୍କର ତାହେଲେ ମୁଁ ଆପଣ ସମସ୍ତଙ୍କର। ଛୋଟ ଉଦାହରଣ ଆପଣମାନେ କେହି ମୋତେ ବ୍ୟକ୍ତିଗତ ଭାବରେ ଜାଣନ୍ତି ନାହିଁ, ମୁଁ ବି ଆପଣମାନଙ୍କୁ ବ୍ୟକ୍ତିଗତ ଭାବରେ ଜାଣେ ନା। କିନ୍ତୁ ଆଜି ପରମ ପିତାଙ୍କ ଦୁଇ ପଦ କଥା କହିବାର ସୁଯୋଗ ମୋତେ ମିଳିଛି ଏବଂ ଆପଣମାନେ ବି ଖୁବ୍ ଆନନ୍ଦରେ ଏହାକୁ ଉପଭୋଗ କରୁଛନ୍ତି। ଠାକୁରଜୀ ମଧ୍ୟ କୁହନ୍ତି ଆନନ୍ଦ ମାନେ ତାହା ଯାହା କେବେ ସରେ ନା। ମୋତେ ରସଗୋଲା ଖାଇବାକୁ ଯେ ଭଲ ଲାଗେ 5ଟା ପରେ ଖାଇଲେ ବାନ୍ତି ଲାଗେ ତାମାନେ ବାସ୍ତବ ଆନନ୍ଦ ତା ଦେହରେ ନାହିଁ। ମୋ ଜୀବନରେ ସବୁଠୁ ପ୍ରିୟ ଲୋକ ଯିଏ ତାଙ୍କ ସହିତ କଥା ହେବାକୁ ମୋତେ ଭଲ ଲାଗେ ଘଣ୍ଟା ଘଣ୍ଟା ଦିନ ଦିନ ଧରି କଥା ହେଲା ପରେ ଗୋଟେ ସମୟ ଆସେ ମୋତେ ବୋର୍ ଲାଗେ। ଏବଂ ଠାକୁରଜୀ କହୁଛନ୍ତି ଯାହାକୁ ଆଜି ପାଇବା ଭିତରେ ଦେଇ ବୋର୍ ଲାଗୁଛି କିନ୍ତୁ ଯାହାକୁ ଆଜି ସେବନ କରିବା ଭିତରେ ଦେଇ ବାନ୍ତି ଲାଗୁଛି ତାହା ଆନନ୍ଦ ନୁହେଁ। ଶରୀର ଭିତରେ ଦେଇ ଯାହା ଗ୍ରହଣ କରାଯାଏ ସୁଖ କୁହାଯାଇପାରେ ଆଉ ମନ ଭିତରେ ଦେଇ ଯାହା ଗ୍ରହଣ କରାଯାଏ ତାକୁ ଶାନ୍ତି କୁହାଯାଇପାରେ। କିନ୍ତୁ ପ୍ରିୟ ପରମକୁ ଜୀବନରେ ଗ୍ରହଣ କଲା ପରେ ସତ୍ୟ ମନନ କଲା ପରେ ଯେ ମଣିଷ ଜୀବନରେ ଏ ଯେ ଆନନ୍ଦ ଟିକକ ଆସେ। ଭାଇଟି ଆଇଛନ୍ତି ଖୁବ୍ ସୁନ୍ଦର ଭାବରେ କୀର୍ତ୍ତନ କରନ୍ତି ଏକି ଆନନ୍ଦ ଏବଂ এই যে আনন্দ এবং পরমানন্দর আজি কারণ যে সে আজি প্রিয় পরমଙ୍କ সହିତ যুক্ত এবং সে আজি জଣେ যোগী। কারণ সে কୌଣସି যোগା କରନ୍ତି ତାହା ନୁହେଁ ସେ ଆଜି ପ୍ରିୟ ପରମଙ୍କ ସହିତ ଯୋଗ ଯୁକ୍ତ। ତେଣୁ ଆଜି ଆମେ ସମସ୍ତେ ଯେ ପ୍ରିୟ ପରମଙ୍କ ସହିତ ଯୋଗ ଯୁକ୍ତ ପ୍ରିୟ ପରମଙ୍କୁ ଜୀବନରେ ଗ୍ରହଣ କରି ସୁନ୍ଦର ମଣିଷ ହେବାର ଗୋଟେ ପ୍ରଚେଷ୍ଟା କରୁ। ଏବଂ ଆଚାର୍ଯ୍ୟ ମଧ୍ୟ କୁହନ୍ତି ଯଦି ଭଲ ମଣିଷ ମୁଁ ହେଇପାରୁନି ବାର ବାର କଥା କହିବାକୁ ଭଲ ଲାଗେ ଆଚାର୍ଯ୍ୟ କୁହନ୍ତି ଯେ ଅଭିନୟ କର। ଯଦି ତୁମେ ଭଲ ମଣିଷ ନୁହେଁ ଭଲ ମଣିଷର ଅଭିନୟ ତ କର ଏବଂ ଅଭିନୟ କରିବା ଭିତରେ ଦେଇ କେତେବେଳେ ଯେ ଭଲ ମଣିଷ ହେଇଯିବ ତା ତୁମେ ମଧ୍ୟ ଜାଣିପାରିବ ନାହିଁ। ସେଥିପାଇଁ ଯଜନର ଗୋଟେ ପ୍ରଥମ ଷ୍ଟେପ୍ କୁହାଯାଏ ସେଲ୍ଫ ଆନାଲିସିସ୍। ଆଜି ମୁଁ ଯେ ଆନାଲିସିସ୍ କରିବା ଭିତରେ ଦେଇ ବୁଝିବାକୁ ଲାଗେ ଯେ ମୁଁ ବାସ୍ତବରେ ତାଙ୍କର କେତେ ହୋଇପାରିଛି। ସେଥିପାଇଁ ତ କୁହାଯାଏ ଯେ ପ୍ରାର୍ଥନାରେ କହିଲ କେତେ କରିନାହିଁ କାର୍ଯ୍ୟ ଫୁଟିଲା ତାହା କଳ୍ପନାରେ ଫଳଟି ପାଇବ ବାଜେ। ଏବଂ ଏ ସମସ୍ତ ଜିନିଷ ଆଜି ଯାହା ମଣିଷ କଳ୍ପନାରେ ଫୁଟେଇ ତୋଳିବାର ଚେଷ୍ଟା କରେ ଆଚରଣରେ ଫୁଟେଇ ତୋଳି ପାରେ ନା। ସେଥିପାଇଁ ଆଚାର୍ଯ୍ୟ ଗୋଟେ ଶବ୍ଦ କୁହନ୍ତି ତାହା ହେଉଛି ପ୍ରାଇମିଂ। ଏବଂ ଆଚାର୍ଯ୍ୟ ମନର ପ୍ରାଇମିଂ କଥା କୁହନ୍ତି ମନକୁ ନିୟନ୍ତ୍ରଣ କରିବାର କଥା କୁହନ୍ତି। ଆଚାର୍ଯ୍ୟ କୁହନ୍ତି ଯେ ମୋର ଅନେକ ଜାଗାରେ ରାଗ ଆସେ କିନ୍ତୁ ମୁଁ ମୌନ ରହିକି ମୋ ରାଗକୁ ନିୟନ୍ତ୍ରଣ କରିବାର ଚେଷ୍ଟା କରେ।
এবং ମୁଁ ଯେତେବେଳେ ଜିନିଷଟି ଆନାଲିସିସ୍ କଲି ମୁଁ ଜାଣିବାକୁ ପାଇଲି ଯେ ବାସ୍ତବରେ ମାଇଣ୍ଡର ପ୍ରାଇମିଂର କେତେ ମାତ୍ରାରେ ଆବଶ୍ୟକତା ଅଛି। ଆପଣ ଦେଖୁନାହାନ୍ତି ଠାକୁରଜୀ ଯେତେବେଳେ ତାଙ୍କର ଚିକିତ୍ସା ଜୀବନରେ ଚିକିତ୍ସା କରୁଥିଲେ ସେ ଜାଣିବାକୁ ପାଇଲେ ଯେ ଗୋଟେ ମଣିଷ ଜୀବନରେ ଅନେକ ପ୍ରକାର ରୋଗ ଆସିପାରେ ଏବଂ ଏ ଅନେକ ପ୍ରକାର ରୋଗ ଆସିବାର ମୂଳ ଉଦ୍ଦେଶ୍ୟଟା ହେଉଛି ମନଟା ଦୁଷ୍ଟ ହେଉଛି। ତେଣୁ ମନଟା ଦୁଷ୍ଟ ହେଲେ ହିଁ ଜାଣିବ ରୋଗର ଆସିବାର ହୁଏ। ଠାକୁରଜୀ ମଧ୍ୟ କହୁଛନ୍ତି ଯେ ମନଟା ଗୋଟେ ରକମର ଭାବ ଏବଂ ମନଟା ଆଜି ମଣିଷ ଅନେକ ଜିନିଷରେ ଅନୁଚିତ ଜିନିଷରେ ନ୍ୟସ୍ତ କରିଛି ଯୁକ୍ତ କରିଛି ସେଥିପାଇଁ ଯେ ଦୁର୍ଦଶା। ତେଣୁ ସମସ୍ତ ଜିନିଷ ଯଦି ଗୋଳେଇ ଘାଟି ଯାଇ ମନ ପାଖରେ ପହଞ୍ଚୁଛି ତାହେଲେ ମନଟା କଣ୍ଟ୍ରୋଲ କରିବାଟା କେତେ ବଡ଼ ଜିନିଷ। ଠାକୁରଜୀ ଅନେକ ଜାଗାରେ କହିଛନ୍ତି ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି ଯଦି ମନ କଣ୍ଟ୍ରୋଲ କରି ଜାଣେ ନା ଗୋଟେ ଛୋଟ ପିଲା ହାତରେ ଛୁରୀ ଧରେଇ ଦେବା ଯାହା ଗୋଟେ ଜ୍ଞାନୀ ଗୁଣୀ ମଣିଷ ପାଖରେ ତାର ମନଟା ଯଦି କଣ୍ଟ୍ରୋଲ ନାହିଁ ତାହା ମଧ୍ୟ ତାହା। ସେଥିପାଇଁ କୁହାଯାଏ ମଣିଷ ଆଜି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଏତେ ଡେଭଲପ୍ ହେଲେ ମଧ୍ୟ ମାର୍ସରେ ଯିବା ପାଇଁ ଚେଷ୍ଟା ଚନ୍ଦ୍ରରେ ପାଦ ଦେଲାଣି କିନ୍ତୁ ମଣିଷ ନିଜ ମନକୁ କଣ୍ଟ୍ରୋଲ କରେ ନା। ସେଥିପାଇଁ ଆଚାର୍ଯ୍ୟ କୁହନ୍ତି ଯେ ସାରା ସମଗ୍ର ଦୁନିଆରେ ଯେତେ ପ୍ରକାର ମୁଁ ଚେଷ୍ଟା କଲେ ମଧ୍ୟ ହଜାର ହଜାର ଚେଷ୍ଟା କଲେ ମଧ୍ୟ ସମସ୍ତଙ୍କ ମନକୁ କଣ୍ଟ୍ରୋଲ କରିପାରିବିନି ପରିବର୍ତ୍ତନ ଆଣିପାରିବିନି କିନ୍ତୁ ମୋ ନିଜ ଚଳନ ଚରିତ୍ର ଭିତରେ ଯଦି ମୁଁ ମୋ ମନକୁ ପରିବର୍ତ୍ତନ କରିପାରେ ମୋ ମନକୁ ଟ୍ରାନ୍ସଫର୍ମ କରିପାରେ ତାହେଲେ ବ୍ୟକ୍ତିତ୍ୱ ଭାବରେ ମୁଁ ଠିକ୍ ହୋଇଗଲେ ମୋତେ ଦେଖାଦେଖି ହୁଏତ ଅନେକ ଜଣ ଠିକ୍ ହୋଇପାରିବେ। ଆସନ୍ତୁ ପରମ ପିତାଙ୍କୁ ଯେ ଜୀବନରେ ଗ୍ରହଣ କରି ଏ ସୁନ୍ଦର ପରିବେଶକୁ ଉପଭୋଗ କରିବାର ସୁଯୋଗ ପାଇଛେ ତତ୍ ସହିତ ଆଜି ପ୍ରିୟ ପରମଙ୍କର କଥାଗୁଡ଼ିକୁ ଜୀବନରେ ପରିପାଳନ କରି ଗୋଟେ ସୁନ୍ଦର ମଣିଷ ହେବାର ଯେଉଁ ପ୍ରଚେଷ୍ଟା ସମସ୍ତେ ଏ ପ୍ରଚେଷ୍ଟାରେ ଯୋଗଦାନ କରି ନିଜ ଜୀବନକୁ ସରସ ସୁନ୍ଦର ବନ୍ଧନ କରି ତୋଳିବା ଏଠି କହି ରହୁଛି ଜୟ ଗୁରୁ ବନ୍ଦେ ପୁରୁଷ।